ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଝିଅର ଡ୍ୟାନ୍ସର ବ୍ଲଗ୍ କରିଛି। ଦେଖନ୍ତୁ ମୋ ଝିଅ କେମିତି ଡ୍ୟାନ୍ସ କରୁଛି, ଆଉ ତା ଡ୍ୟାନ୍ସ କେମିତି ଲାଗିଲା କମେଣ୍ଟରେ ଜଣାଇବି। ସେ ଶିଖିନି, ସେ ତା ମନକୁ ଏମିତି କରିଛି। ମୁଁ ବି ଜାଣିନଥିଲି ସେ ଏତେ ସୁନ୍ଦର ନାଚିପାରୁଛି ମନକୁ ବୋଲି। ମୋ ଝିଅର ଭିଡ଼ିଓଟି ଡ୍ୟାନ୍ସଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।